ଜୟ ଜଗନ୍ନାଥ ସାଙ୍ଗମାନେ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଅବଭିୟସଲି ସମସ୍ତେ ମନ୍ଦିର ଯାଇଥିବେ। ସେଇ ମନ୍ଦିର ଗୁଡାରେ ଯୋଉ ହେଇଥାଏ ମକର ଚାଉଳ ଖାଇଥିବେ, ନିଜ ଘର ବି ହେଇଥିବ, ପିଠାପଣା ସବୁ ହେଇଥିବ। ଆଜିର ଦିନଟା ହିଁ ତ ଷ୍ଟାର୍ଟ ହୁଏ ପବନ କ୍ଷିପ୍ର ଗତିରେ ବହିବାର। ତ କିଛି ମନେ ପଡୁଛି, ମୋର ତ ବହୁତ ମନେ ପଡେ। ମୋ ଆଗରେ ଏବେ 10-15ଟା ପିଲା ନିଜର ଗୁଡି ଧରି ସବୁ ଚାଲିଲେ କମ୍ପିଟିସନ ପାଇଁ। କିନ୍ତୁ ମୁଁ ଯେତେବେଳେ ମୋ କଥା ଭାବୁଛି, ବିଗତ 10-15 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛି। ଆମେ ସାନ ଥିଲାବେଳେ ଆମ ସାଙ୍ଗମାନେ ବି ନିଜେ ଘରେ ସବୁ ଗୁଡି ବନାଉ, ନ୍ୟୁଜ ପେପର ଯୋଉ ଆସେ ସେଟାରେ ବନାଉ, ରଙ୍ଗୀନ ରଙ୍ଗୀନ କାଗଜ ସବୁ ଆଡ କରି ବନାଉ। ତ ଆଜି ଆଉ ସେଦିନ ଭିତରେ ଫରକ ଏଇଆ ରହିଗଲା ଯେ ଏଇ ଯୋଉ ଟାଇମଟା, ସମୟଟା ଯୋଉ ବିତିଗଲା, ଆମେ ବହୁତ କିଛି ହରେଇ ଦେଇଛେ। ନିଜର ଯୋଉ ଥିଲା ନା ସ୍ଵାଧୀନଟା, ନିଜ ସାଙ୍ଗମାନଙ୍କ ଭିତରେ ଯୋଉ ସେଇ ଟାଇପ ର କମ୍ପିଟିସନ ଟା ଥିଲା ଗୁଡି ପାଇଁ, ସେଇଟା ଆଉ ନାହିଁ ଏବେ ଆମ ଭିତରେ। ବହୁତ ଫିଲ୍ ବି ହୁଏ ଯେ ଏମିତି ବହୁତ ପର୍ବପର୍ବାଣୀ ଗୁଡାରେ ଆମେ କିଛି କରିପାରୁନେ, ଯାହା ନର୍ମାଲ ଡେ ଭଳିଆ ପଳଉଛି। ଖାଲି ନର୍ମାଲ ୱିଶ ଜଣେଇ ଦଉଛେ, ନିଜ ନିଜ ଭିତରେ ରହିଯାଉଛି। ଏଇଟା ହେଲା ମାନେ ଭାଇ ଜୀବନରେ ଆମେ ନିଜର ଏତେ ଦୈନନ୍ଦିନ ଜୀବନ ଯାପନରେ ଏତେ ବିତି ଗଲେଣି ଯେ ନିଜର ପୁରୁଣା ଲାଇଫରେ ଆମେ କଣ କଣ କରୁଥିଲେ, ଭଲ ଭଲ ଜିନିଷ ଗୁଡା ସ୍କିପ କରିଦଉଛେ। ତ ଦେଖିବା ଆଗକୁ କୋଉ ପର୍ବପର୍ବାଣୀରେ କଣ ମନେଇ ପାରୁଛେ। ଏମିତି ଛୋଟିଆ ଛୋଟିଆ ପର୍ବପର୍ବାଣୀ ନାହିଁ ଭାଇ, ଯାହା ସବୁ ବଡ ବଡ ପର୍ବପର୍ବାଣୀ ଯୋଉଟା କି ନିଜର ଏରିଆ ଗୁଡାରେ ବହୁତ କମିଗଲାଣି ବି। ଆଜିକାଲି ଆପଣ ଏରିଆରେ ବି ଦେଖନ୍ତୁ, ସେଇ ଗୁଡି ଗୁଡା କମି ଯାଇଥିବ। ଯାହା ନିଜର ପୁରୁଣା ଜେଜେବାପା କି ଅଜାଇ ମାନେ ଥିବେ, ସେମାନେ ମନେ ପକଉଥିବେ, ନିଜ ନାତି ମାନଙ୍କୁ କହୁଥିବେ ଏଇଟା ଯାଇ ଗୁଡା ବୋଲି। ସେତିକି, ନହେଲେ ଆଜିର ପିଲା ଏଗୁଡା ଉପରେ ଇଣ୍ଟରେଷ୍ଟେଡ ନାହିଁ। ଠିକ ଅଛି, ବହୁତ ଦୁଃଖ ଲାଗୁଛି, ସେଥିପାଇଁ ଆପଣ ମାନଙ୍କୁ ସେୟାର କରିଦେଲି। ଜୟ ଜଗନ୍ନାଥ।